ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ। ଆଚ୍ଛା, ଯୋଉ ପ୍ରେମୀ ଯୁଗଳ ମାନେ ପ୍ରେମ କରିକି ବାହା ହେଇଥାନ୍ତି, କିନ୍ତୁ ସମୟ କ୍ରମେ ତାଙ୍କ ପ୍ରେମରେ ଯାହା ବି ଫାଟ ସୃଷ୍ଟି ହୁଏ ସେଇଟା ତ ଆମେ କହିପାରିବୁ। କିନ୍ତୁ ବିବାହ ବନ୍ଧନରେ ବାନ୍ଧି ହେଇଯିବେ, ସ୍ୱାମୀ ସ୍ତ୍ରୀ ହେଇଯିବେ, ପିଲା ଜନ୍ମ କରିବେ, ପିଲା ବଡ ହେଇଯିବେ, ତାପରେ ପୁଣି କେମିତି ତାଙ୍କର ଭଲ ପାଇବା ଆଉ ଗୋଟେ ମଣିଷ ସାଙ୍ଗରେ ହୁଏ? ମୁଁ ତ ଭାରି ମାନେ କନଫ୍ୟୁଜ। ମାନେ ଯୋଉ ମଣିଷ ମନର ମଣିଷକୁ ଖୋଜୁଥିଲେ ମନେ ମନେ ଠାକୁରଙ୍କ ପାଖରେ ଯାଇକି ପୂଜା ଅର୍ଚ୍ଚନା କରୁଥିଲେ, ଭଗବାନ ମତେ ଏଇ ଝିଅଟା ଦେଇଦିଅନ୍ତୁ, ଭଗବାନ ମତେ ଏଇ ପୁଅଟାକୁ ଦିଅନ୍ତୁ, ମୁଁ ଆକୁ ବାହା ହେବି, ଏସବୁ ଡିମାଣ୍ଡ କରୁଥିଲେ। ଯଦି ତାକୁ ନ ପାଇବେ ବିଷ ଖାଇକି ମରିଯିବେ ବଗେରା ବଗେରା। କିନ୍ତୁ ପୁଣି ଏମିତି କଣ ସମୟ ତାଙ୍କ ଭିତରେ ପଳେଇ ଆସୁଛି ଯେ ଭଲ ପାଇଥିବା ମଣିଷକୁ ସାଇଡରେ ରଖି ଦଉଛନ୍ତି, ଇଗ୍ନୋର କରୁଛନ୍ତି, ଘୃଣା କରୁଛନ୍ତି। ଆଉ ଗୋଟେ ଜୀବନ ସାଥୀ ଭାଇ କେମିତି ବାଛି ପାରୁଛନ୍ତି? ବୋଥ ପୁଅ ଆଣ୍ଡ ଝିଅ, ବୋଥ। ମାନେ କେମିତି ସମ୍ଭବ ଏଇଟା ହେଇପାରୁଛି? ଯେମିତି କି ଆପଣ ମାନେ ଦେଖିଥିବେ ଅନୁଭବ ବର୍ଷା, ତାଙ୍କ ଭିତରେ କିଛି ମ୍ୟାଚ୍ ହେଲା ନାହିଁ, ସେ କଟ୍ ଅଫ୍ ହେଇଗଲେ, ତାଙ୍କ ଡିଭୋର୍ସ ପର୍ଯ୍ୟନ୍ତ ଗଲା, କଥା ହେଇଗଲା। ଯେମିତି କି ଆମର ହ୍ୟୁମାନ ସାଗର, ସେ ବି ତ ଭଲ ପାଇକି ବାହା ହେଇଥିଲେ, ତାପରେ ଅଲଗା ହେଇଗଲେ। ସେ ଯାହା ବି ଫ୍ୟାମିଲି ମ୍ୟାଟର୍ସ ତା ଭିତରେ ହେଇଛି, କିନ୍ତୁ ଆଉ ଗୋଟେ ଝିଅକୁ ସବୁ କେମିତି ମାନେ ଭଲ ପାଉଛନ୍ତି। ସ୍ୱର୍ଗତ ହ୍ୟୁମାନ ସାଗର, ତାଙ୍କୁ ମୁଁ କିଛି ଖରାପ କହୁନାହିଁ, ମାନେ ଫର ଦ ଏକ୍ଜାମ୍ପଲ ମୁଁ ଆପଣ ମାନଙ୍କୁ ଦେଲି। କେମିତି ସମ୍ଭବ ଏଇଟା? ଭଲ ପାଇଥିବା ମଣିଷ ମନର ମଣିଷକୁ ପାଇସାରିଲା ପରେ ପୁଣି ଆଉ ଗୋଟେ ଜୀବନ ସାଥୀ ବାଛିବା ସତରେ ପ୍ରେମ ହୁଏ ନା ସେଇଟା ଆଟ୍ରାକ୍ସନ ନା କଣ? ମୁଁ ତ କିଛି ବୁଝିପାରୁନି। ଯଦି ଜାଣିଛନ୍ତି ଟିକେ ବୁଝେଇବେ ମତେ।